ଏହା ଏମିତି ଏକ ଘାସ, ଯାହା ମଣିଷ, ପଶୁ ଓ ଫସଲର କ୍ଷତି କରେ। ସବୁଆଡ଼େ ମାଡ଼ି ଚାଲିଛି ଏହି ଗାଜର ଘାସ ବା ପାର୍ଥେନିୟମ ୱିଡ୍। 1954ରେ ଆମେରିକାର ମାଗଣା ଗହମରେ ଆସିଥିଲା ଏହି ତୃଣକ। ଏହି ଅଦରକାରୀ ତୃଣକୁ ମାରି ହେବନି, କେବଳ ନିୟନ୍ତ୍ରଣ କରିହେବ। ଏହା ଏମିତି ଏକ ଫୁଲ, ଯାହାକୁ ଶୁଙ୍ଘିଲେ ଶ୍ୱାସ ରୋଗୀର ଶ୍ୱାସ ଆହୁରି ଦୁଇଗୁଣ ବଢ଼ିଯିବ। ପିଲା ଏହାକୁ ନାକରେ ଶୁଙ୍ଘିଲେ ବିପଦ। ଏହି ଗଛର ପତ୍ରରେ ଥିବା ଆଲକାଲଏଡ୍ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୁଏ। ଗାଈ ଯଦି ଏହାକୁ ଖାଇଦିଏ, ତେବେ କ୍ଷୀର ପିତା ହୁଏ। ଅଧିକ ଖାଇଲେ ଗାଈର ମୃତ୍ୟୁ ବି ଘଟିପାରେ। ଏହାକୁ ସମ୍ପୂର୍ଣ୍ଣ ହଟାଇ ହେବନି, କେବଳ ଏହାର ନିରାକରଣ ସମ୍ଭବ ବୋଲି କୃଷି ବିଜ୍ଞାନୀମାନଙ୍କ ମତ। ଏହା ହେଉଛି ଗାଜର ଘାସ ବା ପାର୍ଥେନିୟମ ପ୍ଲାଣ୍ଟ। କୋଳଥ, ସୂର୍ଯ୍ୟମୁଖୀ, ସୋରିଷ ବିଲରେ ଏ ଗଛ ଉଠିଲେ ଅନ୍ୟ ଗଛ ବଢ଼ିବା ବନ୍ଦ ହୋଇଯାଏ। ସେ ଫିଲ୍ଡରେ ଆମେ ପ୍ରତିବର୍ଷ ମକା କରୁ। ମକା ପରେ ପୁଣି ଅଲଗା ଫସଲ କରୁ। କିନ୍ତୁ ସେଇ ଯେଉଁ ଘାସଟି, ଗାଜର ଘାସ, ଆଜି ମାନେ ଏ ଅବସ୍ଥାରେ ମାଡ଼ି ଯାଇଛି, ବେଳେବେଳେ ଆମ ମକା ଗଛଠାରୁ ଅଧିକା ବଡ଼ ହେଇଯାଉଛି। ମାନେ ଗଛ, ଯେତେବେଳେ ଗଛ ଆପଣଙ୍କର ଆସୁଛି ମକା, ମାନେ ଗ୍ରୋଇଂ ଷ୍ଟେଜ୍ରେ ଘାସ ବଢ଼ିଯାଇକି ଅଧିକା ହେଇଯାଉଛି। ତେଣୁ ଘାସକୁ ଆମେ ମୂଳୋତ୍ପାଟନ କରୁଛୁ। କିନ୍ତୁ ଏ ଯେଉଁ ମୂଳୋତ୍ପାଟନ ହେଉଛି, ଆମେ ଏବେ ଲକ୍ଷ୍ୟ ରଖିଲୁଣୁ, ଯଦି ସେ ଘାସକୁ ମାନେ ଫ୍ଲାୱାରିଂ ପୂର୍ବରୁ ଓପାଡ଼ି ଦିଆଯାଏ, ତାହେଲେ ସେ ଗଛ ମରିଯାଉଛି। ଆଉ ଯଦି ଫ୍ଲାୱାରିଂ ପରେ ଆମେ ତାକୁ ଓପାଡ଼ୁଛୁ, ସିଏ ସେ ଯେଉଁ ମଞ୍ଜିରୁ ଏତେ ବିସ୍ତାର ହେଇଯାଉଛି, ଲକ୍ଷ ଲକ୍ଷ ଗଛ ପୁଣି ଉଠିଯାଉଛି। ଏଇଟା ହେଉଛି ଏ ଘାସର ଇଏ। ଆଉ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ସେ ଯେଉଁ ଫ୍ଲାୱାରିଂ ସମୟରେ ଯଦି ତା ପରାଗରେଣୁ ମଣିଷର ଆଇଲା ଆପଣଙ୍କର ଶ୍ୱାସ ପ୍ରଶ୍ୱାସରେ, ତାହେଲେ ସେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବା କଥାଟା ନିଶ୍ଚିନ୍ତ। 1950 ଦଶକରେ ଖାଦ୍ୟ ଅଭାବରେ ପୀଡ଼ିତ ଭାରତକୁ ପିଏଲ୍ 480 ଚୁକ୍ତିରେ ଆମେରିକାରୁ ମାଗଣା ଗହମ ଆସିଥିବା ବେଳେ ତା ସହ ଚାଲି ଆସିଥିଲା ଏହି ତୃଣକ ବା ୱିଡ୍। ଟ୍ରେନ୍ରେ ଗହମ ପରିବହନ ବେଳେ ଟ୍ରାକ୍ କଡ଼େ କଡ଼େ ପାର୍ଥେନିୟମ ପ୍ଲାଣ୍ଟ ବଢ଼ି ଚାଲିଲା। 1957ରେ ପ୍ରଥମେ ପୁନେରେ ଏହି ଗାଜର ଘାସ ଦେଖିବାକୁ ମିଳିଥିଲା। ଏହି ଗଛକୁ ଫୁଲ ଆସିବା ପୂର୍ବରୁ ଓପାଡ଼ି କମ୍ପୋଷ୍ଟ ନ କରିଦେଲେ ଏହା ବ୍ୟାପକ ଭାବରେ ପାଣି ଓ ବାୟୁରେ ବ୍ୟାପିଥାଏ। ଗୋଟିଏ ଗୋଟିଏ ଗଛରୁ ବର୍ଷକୁ 15,000 ମଞ୍ଜି ସୃଷ୍ଟି ହୁଏ। ଯେହେତୁ ଏହି ଗଛକୁ ସମ୍ପୂର୍ଣ୍ଣ ମାରିବା ସମ୍ଭବ ହେଉନାହିଁ, ତେଣୁ ଏହାର ନିୟନ୍ତ୍ରଣ ପାଇଁ ମଧ୍ୟପ୍ରଦେଶ ଜବଲପୁରର ତୃଣକ ଗବେଷକ ପ୍ରତିଷ୍ଠାନ ପକ୍ଷରୁ ପ୍ରତିବର୍ଷ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ସାରା ଦେଶରେ ଜାଗରଣ ସପ୍ତାହ ପାଳନ ହେଉଛି। ଫୁଲ ଫୁଟିବା ପୂର୍ବରୁ ଏହାକୁ ଉପାଡ଼ି ଖତ କରିବା, ମେକ୍ସିକାନ ବିଟଲ ସ୍ପ୍ରେ କରି ଗାଜର ଘାସକୁ ମାରିବା କିମ୍ବା ଗେଣ୍ଡୁ, ଚାକୁଣ୍ଡା, କୋଳଥିଆ ଭଳି ଗଛ ଲଗାଇ ଏହାର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଗରୁ ମଞ୍ଜି ବୁଣି ଦିଆଯାଇପାରେ ବୋଲି କହିଛନ୍ତି ଅଖିଳ ଭାରତ ତୃଣକ ନିୟନ୍ତ୍ରଣ ପ୍ରକଳ୍ପର ଗବେଷକ ତଥା ଓୟୁଏଟିର ପୂର୍ବତନ ଡିନ୍ ଡକ୍ଟର ମନମୋହନ ମିଶ୍ର। ୟା ସଂସ୍ପର୍ଶରେ ଆସିବା, ପରାଗରେଣୁ ସଂସ୍ପର୍ଶରେ ଆସିବା, ଯେଉଁ ପେସେଣ୍ଟ ଆଜମା ଥିବ, ତା ଆଜମାର ଟେଣ୍ଡେନ୍ସି 10 ଟାଇମ୍ସ, 20 ଟାଇମ୍ସ ବଢ଼ିଯିବ। It is very difficult to control. ସେ ତେଣୁ ଆଜମାଟିକ୍ ପେସେଣ୍ଟ, ତାଙ୍କୁ ସତର୍କ ରହିବା ଦରକାର। ଏବଂ ଏଇଟା ଯଦି ଦେହରେ ଲାଗିବ, ତ ତା ପତ୍ରରେ ଗୋଟେ ଯେଉଁ ଆଲକାଲଏଡ୍ ଅଛି, ସେଇଟା ଆମର ଦେହରେ ଯେଉଁ ସ୍କିନ୍ ଆଲର୍ଜିକ୍ କରିବ ଏବଂ ଡର୍ମାଟାଇଟିସ୍ ଗୋଟେ ଯେଉଁ ବିଭିନ୍ନ ପ୍ରକାରର ସ୍କିନ୍ ଆଲର୍ଜି କରିକିରି ଯେଉଁ ଚର୍ମ ରୋଗ ବି ହେବ। ତେଣୁ ଏଇଟାକୁ ଆମେ ସହଜରେ ଯେହେତୁ କଣ୍ଟ୍ରୋଲ କରିପାରୁନୁ ବା ମ୍ୟାନେଜ୍ କରିପାରୁନୁ, ତେଣୁ ଆମେ ତାକୁ କହୁଛୁ ଯେ ତାକୁ ତାଠୁ ଦୂରେଇ ରହିବା ଦରକାର। ଆଉ ଗୋଟେ କଥା, ଏଥିରେ ଯଦି ଯେଉଁ ଆମର ଗୃହପାଳିତ ପଶୁ ଆମେ ଅଜାଣତରେ ଯଦି ଖାଇଦେବେ, ଏକ୍ସେସ୍ ଖାଇଦେବେ, ତାହେଲେ ଯେଉଁ କ୍ଷୀର ଦେଉଥିବ ଯେଉଁ ଗାଈ, ତାର କ୍ଷୀରଟା ବି ପିତା ହେଇଯାଏ ଏବଂ ଏକ୍ସେସ୍ ଖାଇଦେଲେ ଯଦି ସେ ଗାଈ ଅତି ଇଏରେ ମରି ବି ଯାଏ। ତ ଏଟାର ବହୁତ ଖରାପ ପ୍ରଭାବ ପଡ଼େ, ବାୟୁମଣ୍ଡଳ ଉପରେ ଖରାପ ପ୍ରଭାବ ପଡ଼େ। ଏବଂ ଏଇଟା ଗୋଟେ ଯେଉଁଟା କଳା ଜ୍ୱର କହୁଛନ୍ତି, ହେ ଫିଭର ଯେଉଁଟା, ଏଇଟା ଲୋକମାନଙ୍କୁ ବି ମିଳେ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।